ମୋତେ ମୋ 4 ମାସ 4.5 ମାସ ଟାଇମ୍ ନେଇକି ମୋତେ ଗୋଟେ ଟାଇଟେଲ୍ ଦେଇକି, ଟାଇଟେଲ୍ଟା ଆଜିକା ଡେଟ୍ରେ ଗୋଟେ ଜୋତାମାଳ ହିଁ ମୋ ବେକରେ ପଡ଼ିଛି ନା, ଅଦରୱାଇଜ୍ ସେଗୁଡ଼ାକ କିଛି ମୋ କାମରେ ଆସୁନି। ମୋତେ କୁହାହେଇଥିଲା କମ୍ପ୍ରମାଇଜ୍ ପାଇଁ ଆମକୁ ଖୁସି କର, ଆମେ ତୁମକୁ ଖୁସି କରିବୁ, ଆମେ ତୁମକୁ ନେଇକି ଷ୍ଟାର୍ ବନେଇବୁ, କ'ଣ ଅଛି, ବଡ଼ ବଡ଼ ଷ୍ଟାର୍ମାନେ ଆମକୁ ଆସିକି କହୁଛନ୍ତି ଆମ ସହିତ କର, ଆମେ ତୁମକୁ ଅଫର୍ କରୁଛୁ, ତୁମେ ନୂଆ ଝିଅ, ତୁମେ ଜାଣିନ ଛୋଟ ଅଛ, ମାଇଣ୍ଡରେ ବହୁତ ଜିନିଷ ପୁରାନ୍ତି, କିନ୍ତୁ ତାପରେ ବି ଯେଉଁଠି କନ୍ଭିନ୍ସ ନ ହେବ ସିଏ ତୁମକୁ କେଉଁଠି ହଜେଇ ହିଁ ଦେବେନି, ଇଣ୍ଡଷ୍ଟ୍ରିରୁ ଟୋଟାଲି ହଜେଇ ଦେବେ ନା, ତ କହିପାରିବିନି, କିନ୍ତୁ ଯିଏ ବି ଅଫର୍ କରିଥିଲେ ସିଏ ବହୁତ ବଡ଼ ପୋଜିସନ୍ରେ ଥିଲେ ସେ ପ୍ରଡକ୍ସନ୍ ହାଉସ୍ର। ରାତି ରାତି ଭିଡ଼ିଓ କଲ୍ ବି କରିବେ, ନ ଉଠେଇ ପାରିଲେ ସକାଳୁ କହିବେ କି ଆମର ଯେଉଁ ଟାଇମ୍ରେ କାମ ଥିଲା ତୁମେ ତ ଉଠେଇଲନି, ଆଉ କାହିଁକି ଯେତେବେଳେ ଫୋନ୍ କରୁଛ। ରାତି 1:30 ସିଏ ଗୋଟେ ମେଲ୍ ପର୍ସନ୍, ବହୁତ ଏଜେଡ଼୍ ପର୍ସନ୍, ତାଙ୍କର ମୋ ପାଖରେ କି କାମ, ଯେଉଁଟା ବି ଏବେ ବି ସେଇଟା ରିଲିଜ୍ ହେଇପାରୁନି। ଓନ୍ଲି ଏମାନଙ୍କ କାଷ୍ଟିଂ କାଉଚରେ ମୁଁ ରାଜି ହେଇନଥିଲି, ଏମାନେ ଇଣ୍ଡଷ୍ଟ୍ରିରେ ଅଛନ୍ତି ଆଉ ସେମାନେ ଆସିକି ମୋ ଫିଲ୍ମ ବି ଆଜି ରିଲିଜ୍ କରିବାକୁ ଦେଉନାହାନ୍ତି, କାରଣ ମୁଁ ତାଙ୍କ ସହିତ ରାଜି ହେଇକି ତାଙ୍କ କାମରେ କାମ କରିନଥିଲି, ଆଜି ସେମାନେ ମୋ ପ୍ରୋଜେକ୍ଟ ରିଲିଜ୍ କରିଦେବେନି ବୋଲି ପୁରା ବସିଛନ୍ତି।